ଟିକିଏ ରୁହ, ଘଡ଼ିଏ ବସ ମୋ ପାଖରେ। କାହିଁକି ବସିବ? ଏୟା ତ, ମୁଁ ଗପ ଶୁଣେଇବି ଆଉ ତୁମେ ଶୁଣିବ। ସେଇଥିପାଇଁ ତ ଏତେ ଆଡ଼ମ୍ବରରେ ଡାକୁଛି। ଆଚ୍ଛା, ଏମିତି ବି ଭାବୁଥିବ ଯେ ହଜିଲା ଦିନମାନଙ୍କରେ ବଞ୍ଚିଥିବା ଜୀବନ ପୃଷ୍ଠା ସବୁକୁ ମୁଁ ଗପ କରି ତୁମକୁ ଶୁଣାଉଛି। ହଁ, ଠିକ୍ ଭାବିଛ। ମୁଁ କହିବି ସେ କଥା। ଖାଲି ସେତିକି ନୁହେଁ, ତୁମେ ଗଲା ପରେ ମୁଁ ତୁମକୁ ଚାହା କପ୍ର ଉଷ୍ମତା ଭିତରେ ସାରା ଜୀବନ କେମିତି ଝୁରିଛି, କେତେ ଝରିଛି, ସେ ସବୁ ବି କହିବି। ଘର କଥା ପଚାରୁଛ? ହଁ, ଜାଣିଛି, ତୁମେ କିଛି ଭୁଲି ନଥିବ। ସେ ସମୟର ଆମ ଗାଁ, ଚାଳ ଛପର ଘର, ପିଢ଼ା ଉପରେ ଲାଉ କଖାରୁର ଭିଡ଼, ଡିବିରି ବତିର ଆଲୁଅ, ଘର ଚଟିଆ ଚଢ଼େଇର କିଚିରି ମିଚିରି ଶବ୍ଦ, ବାପାଙ୍କର ଭଙ୍ଗା ସାଇକେଲ, ମା'ର ରଙ୍ଗଛଡ଼ା ଶାଢ଼ୀ, ଆଉ କମ୍ ବୟସରେ ସ୍ୱାମୀକୁ ହରାଇ ଶାଶୁ ଘରେ ଦମ୍ଭ ସାଉଁଟୁଥିବା ପ୍ରଥମା ପିଇସିର କଥା। ସେତିକି ନୁହେଁ ମ, ମୌସୁମୀର ମର୍ମଦାହ, ଆଭାର ଫଟୋସୁଟ୍, ଲାଲ ସ୍ୱେଟରରେ ପୁଅର ଅନୁଶୀଳନତା, ଦେହୀର କଣ୍ଟେଇ କୋଳି ତୋଳା କଥା, ଆହୁରି ଅନେକ କିଛି। ନିଛାଟିଆ ସନ୍ଧ୍ୟା, ଲଣ୍ଠନ ଆଲୁଅ, 2 କପ୍ ଚାହା, ଆଉ ଢେର ସାରା ଗପ ସହ ଆମର ଆଜିର ଆସର। ବାସ୍, ଟିକିଏ ରୁହ, କହୁଛି। ଏସବୁ ମୋ କଥା ନୁହେଁ ଆଜ୍ଞା, ଗାଳ୍ପିକ ରାଜେଶ କୁମାର ତ୍ରିପାଠୀଙ୍କର କ୍ଷୁଦ୍ରଗଳ୍ପ ସଂକଳନ ରୁହ କହୁଛିର ଚରିତ୍ରମାନଙ୍କ କାହାଣୀ। ଚାଲନ୍ତୁ ଖୋଜିବା ନିଜକୁ ଗାଳ୍ପିକଙ୍କ ଗଳ୍ପ ସଂକଳନ ରୁହ କହୁଛିରେ।